ନୀଳଗିରି ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ସନ୍ତରଗଡ଼ିଆ କଲେଜ ନିକଟରେ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞର ତୃତୀୟ ତଥା ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରାଣବନ୍ଧୁ ଜେନା, ମହେଶ୍ୱର ତ୍ରିପାଠୀ, ଖଗେଶ୍ୱର ସ୍ୱାଇଁ, ରମାକାନ୍ତ ସ ଏବଂ ବହୁ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରତିବର୍ଷ ଭଳି ଏବର୍ଷ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶ୍ୱର ଶାନ୍ତି ବଜାୟ ରଖିବା ପାଇଁ ଭଗବାନଙ୍କୁ ଏହି ଯଜ୍ଞ ମାଧ୍ୟମରେ ପ୍ରାର୍ଥନା କରାଯିବା ମୂଳ ଲକ୍ଷ୍ୟ ଥିଲା। ଯାଜପୁର ଜିଲ୍ଲାରୁ ଜଣେ ପ୍ରବଚକ ଗତ ତିନିଦିନ ଧରି ପ୍ରବଚନ ଦେବାକୁ ଆସିଥିଲେ। ଭଜନ କୀର୍ତ୍ତନ ସହ ପ୍ରବଚନ ଶୁଣିବାକୁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଲୋକେ ଆସିଥିଲେ। ସ୍ଥାନୀୟ କର୍ମକର୍ତ୍ତାଙ୍କ ସହଯୋଗରେ ଗତ ଦୁଇଦିନ ଧରି ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ଶେଷ ଦିନରେ ଇଚ୍ଛୁକ ଶ୍ରଦ୍ଧାଳୁମାନେ ଦୀପଯଜ୍ଞ ମାଧ୍ୟମରେ ନିଜ ପରିବାର ଏବଂ ବିଶ୍ୱର ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ବର୍ତ୍ତମାନ ଅଛି ନୀଳଗିରି ନିର୍ବାଚନ ମଣ୍ଡଳୀର, ଇଏ ହେଉଛି କାଣ୍ଡଗୋଡ଼ ଗ୍ରାମ ପଞ୍ଚାୟତର, ଅଛି ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ପଡ଼ିଆ ସାମ୍ନାରେ। ଯେଉଁ ତିନି ଦିନ ଧରି ଏଠି ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞର ଯେଉଁ ତିନି ଦିନ ଧରି ଏଠି ଆୟୋଜକମାନେ ଅଛନ୍ତି, ତାଙ୍କ ସହ ଆମେ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ତିନି ଦିନ ଧରି ଆଜି ଉଦ୍ଯାପନୀ ଦିବସରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେ ତିନି ଦିନ ଧରି ଦିନ ରାତି ଏକ କରିଦେଇଛନ୍ତି, ସେମାନଙ୍କୁ ପଚାରି ବୁଝିବା ଏଇ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞର କ'ଣ ଉଦ୍ଦେଶ୍ୟ, କ'ଣ କହିବେ। ଏଇ ଯେଉଁ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞର କେତେଦିନ ହେବ ଚାଲିଲାଣି ଏବଂ କେତେଦିନ ଯାଉ ଚାଲିବ। ଏ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ 2007 ଆମେ ଆରମ୍ଭ କରିଥିଲୁ। ଚକାପଦ ଆମେ ଯାଇଥିଲୁ, ଚକାପଦରୁ ଫେରିବା ପରେ ଆମର ଏକ ଅଞ୍ଚଳବାସୀ କରିବା ଆଗ୍ରହ ହେଲା, ଯାହାକି ଏକ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ ଆରମ୍ଭ କରିବା ପାଇଁ ଆଜିକୁ 14 ଧରି ଚାଲିଛି। ଚଳିତ ବର୍ଷ 17 ଆରମ୍ଭ ହୋଇ ଅଧିବାସ ଆଜି ତା'ର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଅଞ୍ଚଳବାସୀ ଆପାତତଃ 20 ଖଣ୍ଡ ଗାଁକୁ ନେଇ ସହଯୋଗରେ ଏମିତି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଉପଦେଷ୍ଟା ଭାବେ ମହେଶ୍ୱର ତ୍ରିପାଠୀ, ପ୍ରାଣବନ୍ଧୁ ଜେନା ଓ ତତ୍ତ୍ୱାବଧାନରେ ଦୀର୍ଘ ତିନି ଦିନ ଧରି ଏମିତି ଏକ କାର୍ଯ୍ୟକ୍ରମ ଚାଲିଛି। ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା। ଶୁଣୁଥିଲେ ଯେଉଁ ପରୀକ୍ଷା ଯେଉଁ ତିନି ଦିନ ଧରି ଆଜି ଯେଉଁ ଉଦ୍ଯାପନୀ ଆମର ଦିବସ ଅଛି, ଉଦ୍ଯାପନୀ ଦିବସରେ ଆପଣ ଦେଖୁଥିଲେ ଦୀପଯଜ୍ଞ ମଧ୍ୟ ସରିଲାଣି, ଅନ୍ୟ ଭୋଜନ ବି ଚାଲିଛି, ଏପଟେ ପ୍ରବଚନ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ତେବେ ଏ ଯେଉଁ ତିନି ଦିନ ଧରି ଆପଣ ଶୁଣିଲେ, ତିନି ଦିନ ଧରି ତାଙ୍କର ଦିନ ରାତି ଏକ କରିଦେଇଛନ୍ତି ଏବଂ 15 ପୂର୍ବରୁ ପ୍ରସ୍ତୁତି ମଧ୍ୟ ଚାଲିଥାଏ। ନୀଳଗିରିରୁ କପିଲ ସମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।